ଆପଣମାନଙ୍କୁ ଆମ ବିଦ୍ୟାଳୟ ଆଦର୍ଶ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରକୁ ସ୍ୱାଗତ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ସେଇ ଅବସରରେ ଆମେ କ'ଣ କଲୁ, ପଡ଼ିଆରେ ଆମର ଯେଉଁଠି ପତାକା ଉତ୍ତୋଳନ କରାଯିବ, ସେଠାରେ ଆମେ କ'ଣ କଲୁ, ଆମର ମାତା ସରସ୍ୱତୀ ଓ ମୋ ଭାରତ ମାତାଙ୍କୁ ରଖି ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲୁ। ତାଙ୍କ ପୂଜା ତ ଆଗେ ପ୍ରଥମ ନିହାତି ଦରକାର। ପୂଜା ଅର୍ଚ୍ଚନା ସରିଲା ପରେ ଆମେ କ'ଣ କଲୁ, ଆମର ଅତିଥି ଆସି ଆମ ଗହଣରେ ପହଞ୍ଚି ଯାଇଥିଲେ। ଆମେ ତାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ଜଣେଇଲୁ। ଏହା ସହିତ ଅନ୍ୟ ଅତିଥିମାନେ ମାନେ ଆସିଥିଲେ। ଦେଖନ୍ତୁ, ଆସିକି ପହଞ୍ଚିଲେଣି। ଆମେ ତାଙ୍କୁ ବି ସ୍ୱାଗତ ଜଣେଇଲୁ। ଆମ ଅତିଥିମାନେ ଏତେ ଛୋଟ ପିଲାଙ୍କୁ ଅପେକ୍ଷା ନ କରେଇ ସେମାନେ ସମୟ ଅନୁସାରେ ଆସି ପହଞ୍ଚିଲେ। ପିଲାମାନେ ଏଠାରେ ଏକତ୍ରିତ ହୋଇକି ଦେଖନ୍ତୁ କେମିତି ଜାତୀୟ ପତାକା ଉଡ଼ାଇଲେ ଆଉ ବହୁତ ସୁନ୍ଦର ଲାଗୁଥିଲା। ପିଲାମାନେ ବହୁତ ମସ୍ତି ମଜା କରୁଥିଲେ। ଦେଖନ୍ତୁ, ଏହା ସେ ପରେ ପରେ କ'ଣ କଲେ, ଆମର ଜାତୀୟ ପତାକା ଉତ୍ତୋଳନ କରାଗଲା। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଆମର ଜାତୀୟ ପତାକା ଉତ୍ତୋଳନ କରି ପିଲାଙ୍କୁ ଆମ ଦେଶ ବିଷୟରେ ସମ୍ୟକ ଉଦ୍ବୋଧନ ଦେଲେ। ଆମ ଦେଶର ଜନନାୟକଙ୍କ ବିଷୟରେ ପିଲାଙ୍କୁ କିଛି କହିଲେ ଆଉ ତାଙ୍କଠୁ କେତେକ ପିଲା ସେଇ ଆମର ସ୍ୱାଧୀନତା ଦିବସରେ କହିଲେ। ବହୁତ ଭଲ ଲାଗିଲା। ତା ସହିତ ମିଷ୍ଟାନ୍ନ ବଣ୍ଟନ କଲେ। ପିଲା ଦେଖନ୍ତୁ, ମିଠା ଭୋଗ ଯାହା ପାଇ କେତେ ବହୁତ ଖୁସି ଅଛନ୍ତି ଆଉ ଆମେ ବି ବହୁତ ଖୁସି। ଦେଖନ୍ତୁ ଯେ ଆମ ଗଣରେ ଆମ ଅତିଥି ଆସି ପିଲାଙ୍କୁ ନିଜ ହାତରେ ଏଠି ବାଣ୍ଟୁଛନ୍ତି ପିଲାଙ୍କୁ। ଏହା ସହିତ ଅତିଥିମାନେ ବସିବା ସହିତ ଆମ ପିଲାମାନେ କିଛି ସମସ୍ତେ ନୃତ୍ୟ, କେତେ ପିଲା ନୃତ୍ୟ କଲେ। ଆମ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବକୁ ଜମା ଭୁଲିବେନି। ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କ'ଣ କରୁଥିବେ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣ କେଉଁଠୁ ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଲାଗୁଛନ୍ତି। ତାଙ୍କ ବେଶ ପୋଷାକ ଦେଖ, ପୁରା ବନ୍ଦେ ମାତରମ୍, ପୁରା ଆମର ଜାତୀୟ ପତାକାର ରଙ୍ଗ ଅନୁସାରେ ସେ ରଙ୍ଗେଇ ହେଇଯାଇଛନ୍ତି। ଆଉ ପିଲା ବହୁତ ମଜା କରୁଛନ୍ତି, ବହୁତ ମସ୍ତି କରୁଛନ୍ତି। ଏହି ଦିନକୁ ସେମାନେ ବହୁତ ଦିନ ହେଲା ଅପେକ୍ଷା କରିଥାନ୍ତି ଯେ ଆଜି କେବେ ଆମ ସ୍ୱାଧୀନତା ଦିବସ ଆସିବ, ଆମେ ସ୍କୁଲରେ ଯାଇ ନିଜର ପରଫର୍ମାନ୍ସ ଦେବୁ। ଆମେ ଭାରତ ମାତା କିଏ ହେଇଥିବ, କିଏ ନିଜକୁ ନୃତ୍ୟରେ କରିଥିବ, କେଉଁମାନେ ଭାଷଣ ଦେବେ, କେଉଁମାନେ କେଉଁ ଦେଶାତ୍ମକ ବୋଧରେ ଗୀତ ଗାଇଲେ, କେଉଁମାନେ ଅଲଗା ଗୀତ ନାଚିଲେ, ଏମିତି କରିକି। ଦେଖନ୍ତୁ, ଠାକୁରଙ୍କୁ ପୁଣି ଥରେ କରି ପିଲାମାନେ ଆଉ ଥରେ କ'ଣ କଲେ, ମଝିରେ ପଳେଇ ଆସିଲେ। କହିଲେ, ନାଇଁ ନା, ଆମେ ଆଉ ଥରେ ଯିବୁ, ପତାକା ଉଡ଼େଇ ଆମର ଗୋଟେ ଭିଡ଼ିଓ କରିବୁ ଦେ। ପିଲାଙ୍କ ଖୁସି, ପିଲାଙ୍କୁ ନେଇକି ତ ଆମେ ନା ଗୁରୁମାମାନେ ପିଲାଙ୍କୁ ପୁଣି ଛିଡ଼ା କରି ପତାକାଟା ଟିକେ ଉତ୍ତୋଳନ କରିଦେଲେ, ମାନେ ଉଡ଼େଇ ଦେଲେ। ବହୁତ ହେଲା। ପିଲାମାନେ ଦେଖନ୍ତୁ, କୁନି କୁନି ପିଲାମାନେ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସଜେଇ ହେଇଛନ୍ତି। ଆଉ ମାନେ ପିଲାଙ୍କୁ ଦେଖିଲେ ମନ ଭରି ଯାଉଛି। ଆହୁରି ପିଲା ନାଚ କରିବାକୁ ଅଛନ୍ତି, ସେମାନେ ଏକା ପୁରା ରେଡ଼ି ହେଉଛନ୍ତି ତାଙ୍କ ଗୀତରେ। ହଁ, ଦେଖନ୍ତୁ ପିଲାମାନେ କେମିତି ନାଚୁଛନ୍ତି, କେତେ ସୁନ୍ଦର ନାଚୁଛନ୍ତି। ସ୍କୁଲ ପୋଷାକରେ ମଧ୍ୟ ସେମାନେ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ଦେଖି ଅତିଥିମାନେ ବହୁତ ଖୁସି ହେଲେ। ଆଉ ବହୁତ ଗୁଡ଼ିଏ ଅତିଥି ଆସିଥିଲେ, ଯେଉଁମାନଙ୍କୁ ସମସ୍ତଙ୍କୁ ଦେଖେଇବା ଠିକ୍ ମାନେ ସମ୍ଭବପର ହେଇପାରୁନି। ସେମାନେ ସାମ୍ନାରେ ବସିଛନ୍ତି, କିନ୍ତୁ ପିଲାଙ୍କ ନୃତ୍ୟ ପାଇଁ ସେମାନେ ବେଶୀ କହିଲେ, ନାଇଁ, ପିଲାଙ୍କ ନୃତ୍ୟ ଗୁଡ଼ିକୁ ସୁଟିଂ କରନ୍ତୁ। ସେଥିପାଇଁ ଆମେ ତାଙ୍କୁ କରୁଛୁ। ପିଲା ଦେଖନ୍ତୁ, ମନ ଖୁସିରେ ବହୁତ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆପଣ ନିଶ୍ଚିତ ଜଣାଇବେ ଆପଣଙ୍କ ଏରିଆରେ କେମିତି ଯେଉଁ ପତାକା ଉତ୍ତୋଳନ କରାଯାଉଛି। ଆଉ ୟାଠୁ ଭଲ ନିଶ୍ଚିତ ହେଇପାରେ, ନହେଲେ ଆମ ସ୍କୁଲରେ ବି ବହୁତ ଭଲ ହେଇପାରେ। ମୁଁ ଭାବୁଛି ବହୁତ ଭଲ ଲାଗୁଛି। ପିଲାମାନେ ଦେଖନ୍ତୁ କରୁଛନ୍ତି। ଅନ୍ୟମାନେ ସବୁ ପତାକା ଉଡ଼େଇକି ତାଙ୍କୁ କ'ଣ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ଆଉ ବହୁତ ଭଲ ହେଲା। ମେନ୍ ପ୍ରକୃତରେ ଖୁସି ଲାଗିଲା ଯେଉଁ ଆମର ଆସିଥିଲେ ଗେଷ୍ଟ ମାନେ, ସେମାନେ ପିଲାଙ୍କୁ ବେଶୀ ଉତ୍ସାହିତ କରୁଥିଲେ। ଗୋଟେ ପରେ ଗୋଟେ ଗୀତ, ନାଚ ଆଉ କିଛି କଥା, ଦେଶ ଉପରେ କିଛି କଥା, ଏଇସବୁ ବିଷୟରେ ଆଲୋଚନା କରୁଥିଲେ। ସେମାନଙ୍କ ମନ ଖୁସି କରୁଥିଲେ। ଆଉ ପିଲାଙ୍କୁ ଗୋଟେ ଦେଖନ୍ତୁ, ମାନେ ମନକୁ କିଛି ନ କରି ମାନେ ସାଙ୍ଗ ଭଳିଆ ସେମାନେ ଟ୍ରିଟ୍ କରୁଥିଲେ। ସେଇଟା ବେଶୀ ମୋତେ ଆଟ୍ରାକ୍ଟିଭ୍ କରିଛି ଆଉ ବହୁତ ଖୁସି ଲାଗିଲା। ସତରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟ, ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ନୂଆ ଚ୍ୟାନେଲ୍ ହେଇଥିବାରୁ ଆପଣ ଏତେ ଜଣ ସବସ୍କ୍ରାଇବ୍ କଲେଣି। ଆଉ ନିଶ୍ଚିତ ଆମେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଉ ଆମ